ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବାୟା ଷଣ୍ଢ। ଆଜି ଆମେ କଥା ହେବା ଓଡ଼ିଶାର ବହୁତ ବଡ଼ ବଡ଼ ତିନୋଟି ନିଶାବାଦୀମାନଙ୍କ ସହିତ। ଚାଲନ୍ତୁ, ମୁଁ ଆପଣଙ୍କୁ ତାଙ୍କ ସହିତ ପରିଚୟ କରାଇ ଦେଉଛି। ଆମେ ପରିଚିତ ହେବା ପ୍ରଥମେ ଆପଣଙ୍କର କେବେଠୁ ଏ ନିଶା ପ୍ରତି ଏମିତି ଆକୃଷ୍ଟ ମନୋଭାବ ଆସିଲା? ମୁଁ ପିଲାବେଳୁ ଯେତେବେଳେ ପଞ୍ଚମ ଷଷ୍ଠ ପଢ଼ୁଥାଏ, ସେତେବେଳେ ପ୍ରାୟତଃ ଆମେ ଘରେ ତ ଲାଇଟ୍ ନଥାଏ, ଡିବି ଜାଳିକି ପାଠ ପଢ଼ୁ। ସେ ଭିତରେ ଖାତାରୁ ଖଣ୍ଡେ ଚିରିଦେବୁ, ରଫ ଖାତାରୁ କେଉଁ ଖାତାରୁ ଗୋଟେ ଚିରିଦେବୁ, ତାକୁ କାଗଜ ବିଡ଼ିରେ ମୋଡ଼ା, ବିଡ଼ି ମୋଡ଼ିକି ତାକୁ କାଗଜରେ, କାଗଜକୁ ମୋଡ଼ିକି ବିଡ଼ି ବନା, ତାକୁ ଆସ୍ତେ ଆସ୍ତେ ଭିଡ଼ିଲୁ। ସିଏ ମଧ୍ୟ ଟେଷ୍ଟ ଲାଗିଲା। ତାପରେ ସାହି ପଡ଼ିଶା ଗାଁ ଗଣ୍ଡାରେ ଯୁଆଡ଼େ ଯିବ ଚାରିଆଡ଼େ କିଏ ବିଡ଼ି ଟାଣୁଥିବ ତ କିଏ ଗଞ୍ଜେଇ ଟାଣୁଥିବ, କିଏ କ'ଣ। ମୁଁ ଗୋଟେ ଦେଖିଲି, ଆରେ ମୁଁ ଯଦି ଏଇଥରେ ମୋ କ୍ୟାରିୟରଟା ଷ୍ଟାର୍ଟ କରିବି, ଗୋଟେ ବଡ଼ ପ୍ରଖ୍ୟାତ ଗଞ୍ଜଡ଼ ହେବି ତ ତାହେଲେ ଏଇଟା ମଧ୍ୟ ଟିକେ ମୋ ଜୀବନଟା, ମୋ ଲାଇଫଟାକୁ ଟିକେ ମୁଁ ସେଟେଲ୍ କରିପାରିବି। ଆପଣ ଦୁନିଆରେ ଅନେକ ପ୍ରକାର ନିଶା ଅଛି, ତା ଭିତରେ ଆପଣ ଗଞ୍ଜେଇକୁ କାହିଁକି ଆଦରି ନେଲେ? ସେଟା କ'ଣ କେଜାଣି, ମୋ ଭିତରେ ଗୋଟେ କ'ଣ ଏମିତି ପ୍ରତିଭା ଥିଲା, ମୋତେ ଟେକିଲା ପକେଇଲା, ଟେକିଲା ପକେଇଲା। ମୁଁ ଶେଷକୁ ଭାବିଲି, ନା ମୁଁ ଯଦି ହେବି ଗୋଟେ ବଡ଼ କିଛି ଗୋଟେ କରିକି ଦେଖିବାକୁ ଚାହିଁଲି, ମାନେ ନା ଧୂଆଁ ଉପରେ ମୁଁ ଯିବି। ଆପଣ ଏଟାକୁ ଗୋଟେ ପ୍ରତିଭା ବୋଲି ଭାବିନେଲେ? ପ୍ରତିଭା ବୋଲି ମୋ ଭିତରେ ଖୁନ୍ଦି ହେଇକି ଅଛି ସେ କଳା। ମୁଁ କହିଲା ଜାଣିପାରୁନଥିଲି ନା, କଳା ଖୁନ୍ଦି ହେଇକି ଥିଲା। ଉଠେଇବ ତମକୁ, ଉଠେଇଲା ତ ଆଉ ଆସ୍ତେ ଆସ୍ତେ। ଆଉ ତାପରେ ମୋ ପ୍ରତିଭା ଯେତେବେଳେ ଉଠିଲା, ମୁଁ ବି ଉଠିଲି। ଉଠୁ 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 ଶେଷକୁ ବିଡ଼ି। ତାପରେ ଗାଁ ଗଣ୍ଡା ଚାରି କୁଆଡ଼େ କୁଆଡ଼େ ଆମ ସାହି ପଡ଼ିଶା ସବୁ ମେଳା କରନ୍ତି, ଡାକିଲେ ସେଠି ମୁଁ ଭଲ ଗୀତ ଗାଏ। ଗୀତ ଗାଆନ୍ତି? ହଁ, ଗୀତ। ଶିବଙ୍କ ଭକ୍ତ ଆପଣ? ଶିବଙ୍କ ଭକ୍ତ। ଆଜ୍ଞା। ସେଇଥିରୁ ମୋର ଆରମ୍ଭ ହେଲା। ଗୀତ ବୋଲିବା ସରିଲା ପରେ ଲାଗି ଯାଇଥିବ ବାଜା। ବାଜା ମାନେ ଆମର ଗଞ୍ଜେଇକି ବାଜା କହୁ। ଗଞ୍ଜେଇକି ବାଜା। ହଁ, ବାଜା ଲାଗି ଯାଇଥାଏ। ଆଉ ସେଇଥିରୁ ଦୁଇ ଦମ ନେଲା ପରେ ସେଇଥିରୁ ହେଇ ମୋର ପ୍ରାକ୍ଟିସ୍ ହେଇଗଲା। ତାପରେ ମୁଁ ଦେଖିଲି ଯେ ମୋ କଳାକୁ ମୁଁ କେମିତି ବିକାଶିତ କରିବି। ବିକାଶ ତ କଳାକୁ ମୁଁ ବିକାଶିତ ଆସ୍ତେ ଆସ୍ତେ କଲି। ତାପରେ ଦେଖିଲି ତ ୟା ଉପରେ ମୁଁ କିଛି ଅଧିକ ଗୋଟେ କିଛି କରିବି। ଗଞ୍ଜେଇ ଆରମ୍ଭ ହେଲା। ତାପରେ ତା ନାଁ ସବୁ ଅଛି, ମଣିପୁର, ଶିଳାବତୀ। ତାପରେ ଏଇ ଭିତରେ ମୁଁ ପଶିଲି। ଏଗୁଡ଼ା ସବୁ ଖାଇସାରିଲା ପରେ ମୁଁ ଦେଖିଲି, ଆରେ ତ ମୋତେ ତ ପାଉନି। ଏ ଆଗ ଆଗରୁ ଥିଲା 5 7 ଟଙ୍କା, 3 ଟଙ୍କାରେ ହେଲେ ହେଉଥିଲା, ଏବେ 50 100 ପଳଉଛି, ପାଉନି। ମାନେ 5 7 ଟଙ୍କା। ବର୍ତ୍ତମାନ ଆମର 2005 ନେଇକି ଆଜି 2020 ମସିହା, ବହୁତ 15 ବର୍ଷର ଆପଣଙ୍କର ଖାଇବା? ଆଜ୍ଞା। 15 ବର୍ଷର? ଆଜ୍ଞା। ତ ଆମକୁ ଗ୍ରାମ ହିସାବରେ କୁହନ୍ତୁ, ଆପଣ କେତେ ଗ୍ରାମ ଖାଉଥିଲେ 2005 ମସିହାରେ? 2010କୁ କେତେରେ ଆସିଲା? 2015ରେ କେତେ? 2020ରେ କେତେ? ନାଇଁ, 2000 ଯେତେବେଳେ ଆମର 2012 ହେଲା ବେଳକୁ ସିଏ ସେତେବେଳେ ଥିଲା 3 ଟଙ୍କିଆ ପୁଡ଼ା। 3 ଟଙ୍କିଆ ହେଲେ ସିଏ ଥାଏ ଏତିକି, ସେଥିରୁ 3 4ଟି ପୁଡ଼ା ହେଲେ ଠିକ୍ ହୁଏ। ତାପରେ ତ ଆସ୍ତେ ଆସ୍ତେ ରେଟ୍ ବଢ଼ିଲା, ଆଉ ତାପରେ କିଣିବାକୁ ମଧ୍ୟ ସକ୍ଷମ ହେଇପାରିଲେଣି, କାରଣ ମୋର କଳା ବିକଶିତ ହେଉଛି, ପଇସା ମଧ୍ୟ ମିଳୁନି। କଳା ବିକଶିତ? ବିକଶିତ ହେଉଛି, ଭିତରୁ ଉଠଉଛି କଳା। ଶେଷକୁ ଆସ୍ତେ ଆସ୍ତେ 50 ଟଙ୍କିଆ, 50 ଟଙ୍କିଆ ବୁଡ଼ା ଧଇଲି। ଆଉ 50 ଟଙ୍କା ବୁଡ଼ା ପରେ ପରେ ତ ଏବେ 100 150 କେତେବେଳେ କ'ଣ ଯାଉଛି ଜାଣି ହେଉନି। ଆଉ ଆପଣ ଦେଖିବାକୁ ତ ବହୁତ ସୁନ୍ଦର, ମାନେ ଜଣା ପଡ଼ିବେନି ଯେ ଆପଣ କେବେ ନିଶା ଖାଆନ୍ତି, କିନ୍ତୁ ଓଡ଼ିଶାରେ ଆପଣ ଗୋଟେ ବିଖ୍ୟାତ ଗଞ୍ଜଡ଼ ଭାବରେ ଆପଣଙ୍କର ନାଁ ଅଛି। ମୁଁ ବୋଲି ନାହିଁ, ଯେତେ ଗଞ୍ଜଡ଼ ଅଛନ୍ତି ସବୁ ଷ୍ଟାଇଲ ଉପରେ ବୁଲନ୍ତି, ଯେମିତିକା ଜଣା ପଡ଼ିବେନି ଇଏ ଗଞ୍ଜଡ଼ ବୋଲି, କିନ୍ତୁ ତାଙ୍କଠୁ ଗଞ୍ଜଡ଼ ଜୀବନରେ କେହି କେଉଁଠି ଦେଖିନଥିବେ, ସେ ବଡ଼ ଗଞ୍ଜଡ଼ ଥାନ୍ତି। ଓକେ, ବର୍ତ୍ତମାନ ଆମେ ଯିବା ଆମ ଓଡ଼ିଶାର ଯିଏକି ବଡ଼ ଭାଙ୍ଗୁଆ, ତାଙ୍କଠୁ ଆମେ ତାଙ୍କର ପରିଚୟ ନେଇଯିବା। ଆବୁଆ ଦାସ। ଆଜ୍ଞା। ବୁଝିଲେ, ଆବୁଆ ଦାସ। ମୁଁ ଆଜ୍ଞା ଗିନେ ଭାଙ୍ଗ ଆଗରୁ ଖାଉଥିଲି। ବୁଝିଲେ, ମୁଁ ଆଖି ଟେକିକି କହିପାରୁନି, ଆଖି ଟେକିକି କହିପାରୁନି, ସେ ଘୁମାଏ ମୁଁ ଟିକେ। ଭାଙ୍ଗଟା ଜୋରରେ ଧରୁଛି, ଏ ଶଳା ଭଲ ଭାଙ୍ଗ ନାହିଁ ଏବେ ଆସୁନି। ମୁଁ ବାଟିକି ଖାଏ। ଆଜ୍ଞା, ଆପଣ ନିଜେ ବାଟନ୍ତି? ହଁ। ଏ ଶଳା ଏବେ ଯେଉଁ ସବୁ ଦୋକାନରେ ସବୁ ମିଳୁଛି, ଏଗୁଡ଼ା ଶଳା ଖାଲି ବାଟା ଦୁଦୁରା ଫଳ ଗୁଡ଼ା ଦେଇ ଦେଉଛନ୍ତି ବାଟିକି, ଶଳା ମଣିଷ ଶୋଇ ଶୋଇ ଜୀବନ ଯାଉଛି। ଶୋଇ ମାନେ କ'ଣ ସେଥିରେ ମୁଣ୍ଡ ବୁଲା ଔଷଧ? ଖାଲି ତ ଦୁଦୁରା ଫଳକୁ ବଟିକା ଗୋଟେ ଆଜ୍ଞା କ'ଣ ମିଳୁଛି ସେ ବାଣପୁରରେ ସବୁ ଦୋକାନ ମାନଙ୍କରେ। ସେ ନା ମୁଁ ଜାଣିନି। ମୁଁ ଭାଙ୍ଗ ଖାଏ, ମୁଁ ସେ କିଛି ଖାଏନି। ମୁଁ ନିଜେ ଆଣିବି ଆଜ୍ଞା, ସବୁଦିନ ସକାଳୁ ସାଇକେଲଟା କାଢ଼ିବି ଗୋଟେ, ଯିବି 3 4 କିଲୋମିଟର। ବୁଝିଲେ ଆଜ୍ଞା, 4 କିଲୋମିଟର। 4 କିଲୋମିଟର ବାଟରେ ଗଲେ ସେଇଠି ଗୋଟେ ପଟା ତିଆରି ହେଇଛି ଆମର, ଭାଙ୍ଗ ପଟା ବୋଲି ତାକୁ କୁହନ୍ତି, ପଟା। ପଟା। ହଁ, ସେଇଠି ଭାଙ୍ଗ ବିକ୍ରି ହୁଏ, ବୁଝିଲେ? ଆଜ୍ଞା। ସେଇଠି ଭାଙ୍ଗ ବିକ୍ରି ହୁଏ, ସେଇଠୁ ଆଣିବି ମୁଁ 100 ଟଙ୍କାର ଆଣେ। 100 ଟଙ୍କାର? ହଁ, 100 ଟଙ୍କାର। ସିଏ ଏତିକି ମୋତେ ସେ କଞ୍ଚା ପତର ଜଟା ଫଟାକି ସିଏ ଦେଇଦିଏ। ତାକୁ ଆଣିବି, କାଲି ଗୋଟେ ଗ୍ରାଇଣ୍ଡର ଘରେ ରଖିଛି, ବଢ଼ିଆ ଗ୍ରାଇଣ୍ଡର ଆଜ୍ଞା। ଓହ, ତାକୁ ଦୁଇଥର ପକେଇକି, ପାଣି ଟିକେ ପକେଇକି, ଜାଇଫଳ ଟିକେ, ଗୁଜୁରାତି ଟିକେ ପକେଇକି ବାଟି ଦେଲେ ଆଜ୍ଞା, କୁହନ୍ତୁନି ଆଉ କାହିଁ କହୁଛନ୍ତି। ଗଲା ଗୋଟେ ବଳ ଆସିବ, 100 ପାୱାର ଶଳା ବଳ ଏକଲ ଭର୍ତ୍ତି। କ'ଣ ଜାଣିନ ତୁମେ? ଏ ଧାନ ଅଖା ଗୁଡ଼ା ମୁଁ ତିନି ତିନିଟା କାନ୍ଧାଏ, ତମେ ଜାଣିନ? ଆପଣ ଏ ଆଜ୍ଞା କେତେ ବଳ। ରୋଜଗାର କ'ଣ ହବ? ରୋଜଗାର ଆଜ୍ଞା କହିଲେ କ'ଣ ହବ, ସକାଳ ପାଇଲେ ଗୋଟେ ଜଟ ରଖିଛି, ଜଟରେ ଫୁଲଟେ ବାନ୍ଧୁଛି। ଯୋଉଠିକି ଯାଉଛି ଖାଲି ତାଳି ବାଡ଼ଉଛି, ଆଉ କିଛି କାମ ନାହିଁ। ଆପଣ ବ୍ରାହ୍ମଣ? ହଁ, ଦାସ ପରା ଶୁଣୁଛ ଆଉ ପୁଣି କହୁଛ। ଆଜ୍ଞା। ହଁ। ଆପଣ କର୍ମରେ ବ୍ରାହ୍ମଣ। ହଁ। ସେଥିପାଇଁ ଆପଣ ଭାଙ୍ଗ ଭାଙ୍ଗ ତ ନହେଲେ ନାହିଁ, ଜେଜେମାନ ଦୁଆରେ ବସିଥିବି, ସିଏ କହିବ, ଭାଇନା ମଦ ଗୁଡ଼େ କ'ଣ ଖାଇକି ଆସିଛ? ସେ ତାକୁ ଗୋଟେ ଦେଖିଲେ ସିଏ କହୁଛନ୍ତି, ଭାଇନା କ'ଣ ଧୂଆଁ ଖାଉଛ, ଛାତି ପୋଡ଼ିଯିବ। କି ଏତେ କଥା ଆମର ଦରକାର ନାହିଁ। ଆଜ୍ଞା, ଆପଣଙ୍କ ନାଁ ଭାଙ୍ଗ ଭଲ। ତ ଆପଣଙ୍କ ନାଁ ଆବୁଆ। ସିଏ କ'ଣ ହେଇଛି କି, ସେ ଗୋଟେ ଆମର ସେ ତୋଟା ଭିତରେ ଗୋଟେ ଆମ୍ବ ଗଛ ଥାଏ, ବୁଝିଲ ନା ନାଇଁ? ଆଜ୍ଞା। ସେ ଆମ୍ବ ଗଛ ମୂଳ ଆବୁ ପାଖରେ ଗୋଟେ ବଡ଼ ଆବୁ ତାର ଫଳିକି ଥାଏ, ବୁଝିଲ ନା ନାଇଁ? ଆବୁଟେ। ସେ ଆମ୍ବ ଗଛ ମୂଳେ ସେ ଯୋଉ ଆବୁ, ମୋର ଭାରି ମନ ହୁଏ, ମୁଁ ସେଇଠି ଯାଇକି ବସେ। ସେ ପିଲାବେଳଠୁ ଆଜି ଯାଏଁ ବି ବସୁଛି ମୁଁ ଯାଇକି ସେଇଠି। ବୁଝିଲେ? ହଁ। ସେଇଠି ଏକା ବସି ବସି ଶଳା ଦେଖୁଛ, ଗାଁ ଲୋକ, ଗାଁ ପିଲା ସବୁ କହିଲେ, ୟା ନା ତାହେଲେ ଆବୁଆ ଦିଆଯାଉ। ଆଉ ସେଇଦିନଠୁ ଆବୁଆ ଅଛି। ଆବୁଆ ଗଛ ତଳେ ବସିବାରୁ ଆପଣଙ୍କ ନାଁ ହଁ। ବା ବା ବା। ଠିକ ଅଛି, ଆଉ କ'ଣ ପଚାରିବେ କି? ଆଜ୍ଞା ନାଇଁ, ମୁଁ ଏତିକି ପଚାରିବାକୁ ଚାହୁଁଛି ତ। ହଁ। ମାନେ କହୁନାହାନ୍ତି, କୁହନ୍ତୁ, ପଚାରନ୍ତୁ, ପଚାରନ୍ତୁ, ମୁଁ ଉତ୍ତର ଦେବି, ଦେବି ବା, ପଚାରନ୍ତୁ, ଜାଣୁଛି, ହଁ। ଆପଣ କୁହନ୍ତୁ, ଆପଣ ତିନି ଜଣ ସାଙ୍ଗ, ତିନି ଜଣ ସାଙ୍ଗ କେମିତି ଏଇ 2 ଜଣ ଆପଣଙ୍କୁ ଲାଗୁଛି ଆକ୍ଚୁଆଲି ମାନେ ବୟସରେ ଆଉ ପାଠ ପଢ଼ାରେ ବୋଧେ ଆପଣଙ୍କଠୁ ଟିକେ ଅଧିକ? ଏ ସମସ୍ତେ ପାଠ ପଢିଛନ୍ତି। ସିଏ ପଢିଛନ୍ତି ଆଜ୍ଞା ଏମଏସସି। ଏମଏସସି। ଏମଏସସି ପଢିଛନ୍ତି। ଆଉ ଇଏ ବାବୁଙ୍କ କଥା କୁହନି। ଅଷ୍ଟମରୁ ଫେଲ। ଇଏ ବାବୁ ତ ପ୍ରଥମରୁ ମଦ, ଆଉ ଅଷ୍ଟମ ଯାଏଁ ଯିବେ କୁଆଡେ? ଆଉ ପ୍ରଥମରୁ ମଦ। ସିଏ ମଦ ପ୍ରଥମରୁ କେମିତି ପିଲେ? ପ୍ରଥମରୁ ତ ଆଜ୍ଞା, ତମେ ପ୍ରଥମରୁ ଗଲେ ଯାଉଥିଲା, ତାର ଜେଜ କିଏ ଗୋଟେ ତାର ଥିଲେ। ବୁଝିଲ? ଏ ଆମ ଗାଣ୍ଡୁଆ, ଗାଣ୍ଡୁଆ ବା, ତା ଜେଜ କିଏ ଥିଲେ, ତା ନା କଣ ହେଇଥିବ ଭଗବାନଙ୍କୁ ଜଣା। ତା ଜେଜଙ୍କ ନାଁ ସେ କେତେବେଳେ କହେନି କି ଆମେ ଶୁଣିନୁ। ଆଜ୍ଞା ହଁ ତ ମୋ ଜେଜ ଥରେ ପିଉଥିଲା ଗୋଟେ ଢାଳରେ ରଖିକି, ମୁଁ ସେଇଥିରୁ ଟିକେ ଚାଖି ଦେଇଥିଲି, ଆମକୁ କୁହେ। ଆଉ ଢାଳରେ ରଖିକି ତାଙ୍କ ଜେଜ ମଦ ପିଏ? ହଁ, ବଡ ଢାଳ ଗୋଟେ, ରସ ଢାଳ। ତ ଆପଣ ଗାଣ୍ଡୁଆ ହଉଛନ୍ତି ଆପଣଙ୍କର ପିଲାଦିନ ହଁ। ସାଙ୍ଗ। ସାଙ୍ଗ ସିଏ କ'ଣ, ତାକୁ ଆମ ପିଲାବେଳୁ ବୋଲେ ସିଏ ମତେ ବହୁତ ଆଣିକି କୁହେ, ଆମ ବାପାର ଆଜି ଆଣିଛି ରେ ପିଇବା, ଜେଜର, ଜେଜର। ଜେଜର। ହଁ। ଆଉ ଜେଜର ଆଣିଛି ଆଜି ପିଇବା, ଦଦାର ଆଣିଛି ଆଜି କାଲି ପିଇବା, ତ ଏମିତି ଆପଣ ସବୁବେଳେ। ପିଅନ୍ତି ନା ନାଇଁ ପିଅନ୍ତିନି, ଖେଳ କେବଳ ଭାଙ୍ଗ? ମୁଁ ସତ କଥା କହୁଛି, ମୁଁ ଭାଙ୍ଗ ଭଲ ତ ମୁଁ ଭଲ, ସତ ନାଳ କଥା। ନର୍ଦ୍ଦମା ପ୍ରିୟ ପିଲାଟିଏ ଆଉ। ମାନେ କିଛି ଇଏ ଆମର ଗାଣ୍ଡୁଆ। ଗାଣ୍ଡୁଆ ଆପଣଙ୍କର ଯେ ବେଷ୍ଟ ଫ୍ରେଣ୍ଡ ଥିଲା ପିଲାବେଳେ, ମିଶନ୍ତି, ହସ ରଜା ଲୋକ ଆମେ ଆଜ୍ଞା, ହସିବୁନି କଣ କଥା କଣ? ହସିବା। ଭାଙ୍ଗ ମିନ୍ସ ହସିବା। ଆଜ୍ଞା ରଜା ପରା, ମୁଁ ରଜା। ଏମାନେ ବସିଛନ୍ତି, ଏ ଗୋଟେ ଭୂଇଁ ଦରାଣୁଛି ଦେଖୁନା। ଇଏ ପ୍ରଜା। ହଁ। ଇଏ ପ୍ରଜା। ଇଏ ତ ଗଲା, ଇଏ ତ ଉପରେ ମନ୍ତ୍ରୀ, ଉଡ଼ିବେ। ଆପଣଙ୍କ ମନ୍ତ୍ରୀ। ହଁ। ଆପଣ ରଜା? ହଁ। ଆପଣଙ୍କର ମନ୍ତ୍ରୀ। ଆଜ୍ଞା। ଇଏ ଆଜ୍ଞା। ହଉଛନ୍ତି ଆପଣଙ୍କ ପ୍ରଜା। ବାସ୍ ବାସ୍। ବାସ୍ ବାସ୍। ନା ଭାଙ୍ଗ ଖାଇଦେଲେ ସିଏ ହେଇଯିବେ ରଜା। ଆଜ୍ଞା। ବାସ୍। କଷ ଯଦି ଇଏ ଭାଙ୍ଗ ଚଢେଇ ଦେବେ, ଆଉ ତାପରେ ଆଉ ରାଣୀ, ସିଏ ଯାହାକୁ ଭାବିବେ ସିଏ ରାଣୀ। ଯାହାକୁ ଭାବିବେ ହଁ। ସିଏ। କଷ ନିଶା ହେଲା ମାନେ ତାଙ୍କର ସମସ୍ତେ ରାଣୀ, ପାଖରେ ଯିଏ ଥାଉ ଆଜ୍ଞା, ନଥାଉ, ଆଜ୍ଞା, କୁକୁର ଆଜ୍ଞା, ଥାଉ, ଆଜ୍ଞା। ସବୁ ତାଙ୍କର ରାଣୀ। କଣ ଏମିତି କହୁଛ? ପାଟ ରାଣୀ କହିକି ଓ ଅନ୍ଧ, କଣ ଏଗୁଡ଼ା କି କଥା? ତା ଉପରେ ଚଢିଗଲା ଯେ ଆଉ କହନି, ଅଜାଗାକୁ ଧରି ଦେଇଥାନ୍ତା। ଆପଣ ଯୋଉ ତିନି ଜଣ ସାଙ୍ଗ ଓଡିଶାର ବଡ ବଡ ନିଶା ଖିଆଳି ହବା ପାଇଁ ପ୍ରତିଶ୍ରୁତି ମିଶିକି ନେଇଥିଲେ ନା ନାଇଁ, ସେଟା ଆପଣଙ୍କର ପର୍ସନାଲ ଭିଜନ? ନା ନା, ଭିଜନ ଥିଲା ପର୍ସନାଲ, କିନ୍ତୁ ତିନି ଜଣ ଯାକ ମିଶିକି ନେଇଥିଲୁ ପଦକ୍ଷେପଟା ଯେ ଆମେ, ଆରେ ତୁ କଣ ନେବୁ? ନା ମୋର ମଦ। ତୁ କଣ? ନା ମୋର ଭାଙ୍ଗ, ମୁଁ ତ ଗଞ୍ଜେଇ। ଆମେ କହିଲୁ ତିନି ଜଣ ଯାକ ତିନି ପ୍ରକାର କଲା। ଇଏ କୋଉଥିରେ ଉନ୍ନତି କରୁଛି। ଯେ ମୁଁ କେତେବେଳେ କେତେବେଳେ ଗଞ୍ଜେଇ ଟିକେ ଟିକେ ଲଗାଏ। ଆପଣ ବି ଲଗାନ୍ତି? ଯଦି କହିବେ ଟିକେ ସାଙ୍ଗସାଥି ଭଲ ପାଇବା କହିବେ, ସବୁବେଳେ। ଯଦି ଏବେ ଟିକେ ଲଗେଇ ଦିଅନ୍ତେ। ନାଇଁ, ନାଇଁ, ଏବେ ନାଇଁ, ନାଇଁ। ଆଜ୍ଞା, ଏଇଟା ମୁଁ ଲାଇଭରେ ଅଛି, ମୁଁ ସୁଟ୍ ଚାଲିଛି। ଆଉ ଆଜ୍ଞା, ହଉ ହଉ, ରଖିଦିଅନ୍ତୁ, ମୁଁ ପକେଇକି ଆସିଛି ବା। ଗଞ୍ଜେଇ ଖାଆନ୍ତି, ହେଲେ ଆପଣଙ୍କ ପାଠପଢ଼ା ଏମଏସସି, ଆଉ ଆପଣ ଦେଖିବାକୁ ବହୁତ ହ୍ୟାଣ୍ଡସମ୍, ତ ଏଇଟା କିଛି ରାଜ ରହୁଛି ଭିତରେ କିଛି? ନାଇଁ ନାଇଁ, ସେମିତି କିଛି ନାହିଁ। ତ ଯଦି ବା ମୁଁ ଏମଏସସି କରିଛି ଏ ଗଞ୍ଜେଇ, କିଛି ଇଂଲିଶ ଏମିତି ହୁଏ ତ ମୁଁ ଗଞ୍ଜେଇଠୁ ଶିଖି ଯାଇଛି। ଗଞ୍ଜେଇ ଖାଇବାରେ ମୋର ଇଂଲିଶ ଆସିଛି। ଆମ ଦର୍ଶକ ମାନଙ୍କୁ କିଛି କହିବେ ସେ? ନିଶ୍ଚିନ୍ତ ନିଶ୍ଚିନ୍ତ। ଗୋଟେ ପୁଳା, ପ୍ରଥମ ପୁଣା ଟାଣିଦେଲ, ମାନଙ୍କର ତଣ୍ଟିରେ ଲାଗିଗଲା କି ବିଡ଼ି କମି ଯାଇଛି ଗଞ୍ଜେଇରୁ, ତ ସେ ସର୍ଟଟା ଯେତେବେଳେ ଯାଏ, ସେ ଆସ୍ତେ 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 ଇଂଲିଶଟା ତାର ସିଏ ପଳେଇ ଆସେ ପାଟିକି। ଯେମିତିକି ଇନ୍ଦିଆ ତଣ୍ଟିରେ ଲାଗିଗଲା, ଖାସଟା ଆସିଲା, ଖମନ୍ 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 ଖମନ୍, ଇଂଲିଶ ଇଂଲିଶ। ହଁ, ଏମିତି ବି ବଢିଆ ଆପଣ, ଇଂଲିଶ। ଆସ୍ତେ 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 ଚାଲିଲେ ଯେ ନାଇଁ ମୋର ହବ ଚାଲିଲା। ଇଂଲିଶ। ତାପରେ ଖମ୍ ଆସିଗଲା। ଖମ୍ ଆସିଗଲା। ହଁ, ଖମ୍ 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 ପୁରା ଗଲା ଆଉ ବୋଲେ ସେଇଭଳିଆ ଇଂଲିଶ ଆସିଲା। ତାପରେ କିଛି ମୁଁ ମଧ୍ୟ ପାଠ ବି ସେଇଥିରୁ, କ'ଣ କହିଲ, ଆମର ଯୋଉ ଅଛି ଠାକୁରଙ୍କର କିଛି କ'ଣ କହିଲେ, ସଂସ୍କୃତ ବାଣୀ। ସଂସ୍କୃତ ବାଣୀ ସେଇଥିରୁ ମଧ୍ୟ ଶିଖିଛି। ଏମିତିକି ସେଇଟା ହଉଛି, କ'ଣ କହିଲ, ଭୂର୍ଭୁବସ୍ୱ। ହଁ? ଖାସ ଆସିବ ହଁ, ସାଙ୍ଗେ ସାଙ୍ଗେ, ଭୂର୍ଭୁବସ୍ୱ, ଖାସି ହେଇଯିବ। ସେଇଟା ଗୋଟେ ସମସ୍ତଙ୍କୁ ଲାଗିଲା, ଆରେ ତୁମେ ତ ଇଂଲିଶ ଏଇଥିରୁ କହିପାରୁଛ, ବୋଲେ ଶ୍ଲୋକ ବି ଗାଇପାରୁଛ, ତାହେଲେ ତୁମେ ଗଞ୍ଜେଇ। ମୋର ସେଇଠୁ ଗୋଟେ ଏକ୍ସପିରିଏନ୍ସ ଆସିଲା ଯେ ମୁଁ ଏଇ ଗଞ୍ଜେଇକି ସେଠୁ ନେଇକି ଆପଣ କିଛି କରିବି। ଦଶମରେ ଯୋଉ ପାଠ ପଢା ଛାଡି ଦେଇଥାନ୍ତେ, ସେଠୁ ଆପଣ କଣ୍ଟିନ୍ୟୁ କଲେ? କଣ୍ଟିନ୍ୟୁ କଲି। ଯେ ନାଇଁ, ମୋର ଇଂଲିଶ ହଉଛି, ମୁଁ ଆଗକୁ ଯାଇପାରିବି। ହେଲା ତ, ଆଉ ହେବ କଣ? ହେଲା। ଆରେ କଣ, ଗଞ୍ଜେଇ ଖାଇକି ପାଠ ପଢିଲେ କିଛି ମନ ରହେ ନା ନାଇଁ ଭୁଲି ହଁ, ଯାଆନ୍ତି? ମନ ରହିଯାଏ। ଦି କିଛି ସମୟ ପରେ ଫେରେ ଭୁଲିଯାଏ, ଫେରେ ଦମଟେ ବାଜିଗଲା ଫେରେ ମନେ ପଡ଼ିଯାଏ। ତେଣୁ ମୁଁ ପରୀକ୍ଷା ହଲକୁ ଯାଏ, ଧରିକି ଯାଏ। ପରୀକ୍ଷା ହେଲେ ଧରିକି ଯାଅ? ହଁ। ବାହାରେ ମାରିଦେଇକି? ଏ କଣ ବୋଲି ପଚାରୁନାହାନ୍ତି। କଣ ମୁଁ କିଛି କଣ ବୋଲି ପଚାର, ଧରିକି ଯାଆନ୍ତି, କଣ ନିଅନ୍ତି କଣ ପଚାରୁନାହାନ୍ତି। ନିଅନ୍ତି ସେଟା? ନେଇକି ଯାଏ ଗଞ୍ଜେଇ। ମାନେ ଯେ ଚିଲମ ତ ନେଇପାରିବିନି, ସେଠି ଧରିଦେବେ। ଅମୃତଭଣ୍ଡା ନାଡ଼ି ଚିଲମ ମାନେ? ଲେଖିଥିବ। ଚିଲମ ମାନେ ଆମର ଯୋଉଟା କହୁଛନ୍ତି, ଯୋଉ ବାବାକୁ ଯୋଉ ଟାଣୁଛନ୍ତି, ଯୋଉଥିରେ ପୁରେଇକି ମାଲଟା, ଗଞ୍ଜେଇଟା ଯୋଉଥିରେ ଭିଡା ହଉଛି, ଏଇଠି ଏଇଠି ଦେଖିଦିଅନ୍ତୁ, ଏଇଟା ହଉଛି ଚିଲମ। ଆପଣ ଏଠି ପକଟରେ ଥୋଇଥିଲେ? ପକଟରେ ଆଜ୍ଞା, ରଖେ। ଭଲ ହେଲା ନା, ଆପଣଙ୍କୁ proof ସହିତ ଦେଖେଇଦେଲି ଆଉ ଦର୍ଶକ ବି ଜାଣିପାରିବେ। ତ ଏଇଟା ହେଲା ଚିଲମ। ଓହୋ, ଏମିତି ସବୁ। ହଁ, ତ ଯେତେବେଳେ ମୁଁ ଯାଏ ପରୀକ୍ଷା ହଲକୁ, ସେତେବେଳେ ଚିଲମ ତ ନେଇପାରିବିନି। ସାର୍ ମାନଙ୍କର କଟକଣା ଜାଣିଛନ୍ତି, ଉପରେ ସିସିଟିଭି ସବୁ ଲାଗିଥାଏ। ତ ମୁଁ ମୋର ସବୁବେଳେ ପଡେ ଝରକା ପାଖରେ। ଝରକା ପାଖରେ? ହଁ। ଅମୃତଭଣ୍ଡା ନାଡ଼ି, ଅମୃତଭଣ୍ଡା ଗଛ ଦେଖିଥିବେ? ଆଜ୍ଞା। ତାର ଯୋଉ ନାଡ଼ାଟା, ଯୋଉ ପତର ବାହାରୁଛି, ତାପରେ ତା ନାଡ଼ାଟା, ସେଟା ଦି ପଟୁ ମୁଁ କାଟି ଦେଇଥାଏ ତାକୁ। ସେଇ ଆଗ ପଟୁଟାକୁ କାଢି ଦେଇଥାଏ, କ'ଣ କହିଲେ, ଝରକା ପଟକୁ। ମୋ ପିଲା ସବୁ ଅଛନ୍ତି, ତାଙ୍କୁ ସେଟିଂ କରିଦେଇଛି। ଗଞ୍ଜେଇ ଖାଇବା ପାଇଁ? ହୁଁ। ଗଞ୍ଜେଇ ଖାଇବା ପାଇଁ ଆପଣଙ୍କୁ ଆପଣ କହିଲେ ଅମୃତଭଣ୍ଡା ନାଡ଼ି, ତାଳ ପତ୍ର, ନଡିଆ ପତ୍ର, ଆଉ ଯୋଉ ଆମର ରହିଲା ମାଟିରେ ଯୋଉ କଣ ଗୋଟେ କହିଲେ, ବନ୍ଧୁକ ନା କଣ? ହଁ ହଁ, ଚିଲମ। ଚିଲମ। ତ ଏସବୁ ଭିତରୁ କୋଉଟା ଆପଣଙ୍କୁ ବେଷ୍ଟ ଲାଗେ? ନା, ସେମିତି ତ ଦେଖିବାକୁ ଗଲେ ଚିଲମଟି ହିଁ ବେଷ୍ଟ ଲାଗେ। କିନ୍ତୁ ମୋର ଏକ୍ସପିରିଏନ୍ସ ହେଉଛି, ମୁଁ ଯେତେବେଳେ ପଢ଼ିବାକୁ ଯାଏ, ଯେତେବେଳେ ପରୀକ୍ଷା ହଲରେ ବସେ, ସେଥିରେ ନ ଟାଣିଲେ ମୁଁ ତ ଇଂଲିଶ ମଧ୍ୟ ଲେଖିପାରିବିନି। ନା ନା ନା। ତ ସେଇଠୁ ମୋର ସେଇ ଯୋଉ ନାଡ଼ା ଆଗରେ, ଝରକା ପଟେ ବାହାରିଥିବ ନାଡ଼, ସେଇ ପଟେ ପିଲା ମୋର ଥାନ୍ତି, ଗଞ୍ଜେଇ ପୁରେଇ ଦେବେ, ଡିଆସିଲିଟା ମାରିବେ। ମୋ ନାଡ଼ା ତ ଲମ୍ବା ନା, ମୁଁ ସେଠି ଗୁରୁଣ୍ଡିକି ପଡ଼ିକି ସେ ବାଟେ ଚୁଚାଡ଼ି ଦେବି। ଦି ଦମ ମାରିଦେଲା ମାନେ ସାଙ୍ଗେ ସାଙ୍ଗେ ଚାଲିଲା ମୋର ଇଂଲିଶ। ହଁ ହଁ, ମୁଁ ବି ତାଙ୍କୁ ସାହାଯ୍ୟ କରିଛି, କେତେ ଥର ଦେଇଛି, ଯୋଗେଇ ଦେଇଛି ନେଇକି, ସ୍କୁଲ ପାଖରେ ଦିଏ ନେଇକି। ଆପଣ ଯେତେବେଳେ ବସିଥିବେ ପରୀକ୍ଷା ହଲରେ, ଆପଣଙ୍କୁ ସେ ନେଇକି ଝରକା ପଟେ ସ୍କୁଲ ଦେଇ ପଟେ, ହଁ, ସ୍କୁଲ ପାଖରେ ଦିଏ ନେଇକି। ଆପଣ ଆପଣ କେମିତି ସପୋର୍ଟ କରିପାରନ୍ତି ତାଙ୍କୁ ପରୀକ୍ଷା ହଲ୍? ବୋଲେ ଆମେ ହେଲୁ ଆଜ୍ଞା ତାଙ୍କ ପାଟିଆର ଲୋକ, ବୁଝିଲ ନା? ପାଟିରେ ମାନେ? ପାଟିଆର ମାନେ ସେ ଯୋଉଠିକି ଯିବେ, ବୁଝିଲ ନା, ପରୀକ୍ଷା ହଲକୁ ଯିବେ, ସେ ଆମକୁ ଆମ ଗାଁ ମଣ୍ଡପଠୁ କହିଦେଇଥିବେ, ଆରେ ଆବୁଆ ଗାଣ୍ଡୁଆ, ଆରେ ତମେ ଟିକେ ମୋ ପାଇଁ ଆଜି ଟିକେ ଧରିକି ଆସିବ ରେ, ମୋର ମନ ପଡୁନି କିଛି, ସେଇଠି ସବୁ ମୁଁ କରିବା ଆଉ କଣ। ଓହୋ। ବୁଝିଲେ? ଆମେ ଇଆଡୁ ଗୋଟେ ନେଇଥିବୁ ତାଙ୍କ ପାଇଁ, ଯୋଉ ଗଞ୍ଜେଇ ଟାଣନ୍ତି ସେଠି ଚିଲମ। ତ ସେତେବେଳେ ସ୍କୁଲକୁ ଗଲେ ସେ ବାଡେଇବେ ବାଡେଇବେ, ସାର୍ ପିଟିବେ, ଏକଲେ ଏକଲେ ଗୋଛି ଖସେଇ ଦେବେ। ଗୋଛି ମାନେ? ଗୋଛି ମାନେ ତ ବାଡେଇବେ, ସେ ରଖିଥିବେ ଗୋଟେ, ବସେଇ ଦେବେ ତମ ପିଠି ପିଠି ତଳକୁ ଯେ ଆଜ୍ଞା ଆଜ୍ଞା। ବୁଝିଲ, ସେ କହିଲେ ଖସେଇ ଦେବେ। ସପୋର୍ଟ କେମିତି କରନ୍ତି? ସେଇ କଥା କହୁଛି, ଟିକେ ଶୁଣୁନାହାନ୍ତି, କଥା ସରିଲା ଯାଏ ଆଜ୍ଞା। ଶୁଣୁ। ଆଜ୍ଞା ଆଜ୍ଞା ଆଜ୍ଞା, କୁହନ୍ତୁ କୁହନ୍ତୁ। ସିଏ ଗୋଟେ ନେଇଥିବୁ ଗୋଟେ ଆଜ୍ଞା ଭଲ ଅମୃତଭଣ୍ଡା ଗଛର ଗୋଟେ ନାଡ଼ି, ମୋଟା ବାଲା ନାଡ଼ି, ଯୋଉଟା ଟିକେ ବେଶୀ ମୋଟା, ଦି ଆଙ୍ଗୁଳି ଯାଉଥିବ ଯୋଉଟାକୁ। ଆଜ୍ଞା ଆଜ୍ଞା। ତାର କହିଲେ ସମାନ କରିକି ଆମେ ଗଞ୍ଜେଇ ପୁରା ଭର୍ତ୍ତି କରିଦେବୁ। ଭର୍ତ୍ତି କରିଦେଇକି ତାଙ୍କ ପାଇଁ ଲମ୍ବା ନାଡ଼ିଟେ କହିଲେ ସ୍ୱତନ୍ତ୍ର ଯୋଉ ଯିବ, ସେଟା ଧୀରେ ନ ଜାଣିଲା ଭଳିଆ ଯାଇକି ସେଇଠି ଆମେ ଡାକିଦେବୁ, ଗଞ୍ଜିଆଇ ଏ ଗନ୍ଧି ଭାଇ ଧରୁନ କାହିଁକି? ସିଏ ଧୀରେ ନ ଜାଣିଲା ଭଳିଆ, ବୁଝିଲ? ଆଜ୍ଞା। ପରୀକ୍ଷା ଚାଲିଥାଏ, ଦି ତିନି ଥର ବଢେଇବୁ, ବୁଝିଲ? ବଢେଇଲା ପରେ ଆମେ ଆଡୁ ଟାଣିଲ ମୋ ପାଟିରୁ ସେପଟେ କାନ୍ଥ ଆରପଟେ। ଆଜ୍ଞା। କାନ୍ଥ ଆରପଟେ ମାନେ ଝରକାର ଆରପଟେ, ଝରକାର ସେପଟେ ସିଏ ପୁରେଇକି ନିଆଁ ମାଡ଼ିବେ, ମୁଁ ଏପଟେ ଥାଇକି ଭିଡ଼ି ଦେବି, ଜଣା ପଡ଼ିବନି, ପୁଣି ଲେଖିବି। ଧୂଆଁ ଧୂଆଁ ତ ସେଇପଟେ କେମିତି କଣ କରିକି ତଳକୁ ମୁହଁ କରିଦେବି, ଛାଡ଼ିଦେବି କି କଣ, ପିଲା ଏ ହେ ଗନ୍ଧଉଛି ଗନ୍ଧଉଛି ହେଲେ ମୁଁ କଣ କରିବି? ତ ଏମିତି ଚାଲିଲା, ଏମିତି ଥରେ ଚାଲିଛି। ସେଦିନ ଅମୃତଭଣ୍ଡା ନାଡ଼ ନାହିଁ, ଏ ଗାଣ୍ଡୁଆର ୟାର କଣ ବୁଦ୍ଧି ଆସିଲା, ୱାଇରିଂ ପାଇପ୍ ନେଇଯାଇଛନ୍ତି, ହେଲେ ସରୁ ବାଲା, ସରୁ ବାଲା ୱାଇରିଂ ପାଇପ୍। ହଁ, ଯୋଉ ଆମର ତାର ସରୁ ୱାଇରିଂ ହଉଛି, ସେ ତାଙ୍କଠୁ ଶୁଣନ୍ତୁ। ଆଜ୍ଞା। ସେଇଥରେ ସେଠୁ ଥରେ ମତେ ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନ ସେଇ ନାଡ଼ା ନ ନେଇକି ଏଇଥିରୁ ଗୋଟେ ପାଇପ୍ ନେଇଛନ୍ତି, ସେପଟେ ନିଆଁ ମାରିଦେଲେ। ଆଉ କହନି, ସେପଟୁ ନିଆଁ ମାରିଦେଲେ, ସେ ନିଆଁ ସିନା ଗଞ୍ଜେଇରେ ଲାଗିବା କଥା, ସେ ସେ ନାଡ଼ ସହ ଜଳି ଆସିଲା ମୋର। ଏଇ ମୁଁ 4 ଦିନ ଯାଇ ଏମିତି ହେଇକି। ଆଜ୍ଞା ଆଜ୍ଞା ଆଜ୍ଞା, ଛାଲ ଉଠିଗଲା। ଆଉ କଣ, ଛାଲ ଉଠିଗଲା। 4 ଦିନ ଏମିତି ହେଇକି ରହିଲି, ଏଇଠି ତ ପୋଡ଼ିକି ତ ଥପ ଥପ ହେଇକି ଏଇଠି ଖସିଲା। ଆଉ ଆଉ କହନି, ଆଉ କଣ ପରୀକ୍ଷା ଦେବି? ଆପଣ ତ ଖାଇପାରିନଥିବେ। ଆଉ କଣ ଖାଇବି? 4 ଦିନ ଯାଇ ତ ଜଳପାନ ପିଇ ପାରିଲିନି, ତାପରେ ତ ଆହୁରି କେତେ ଦିନ ଯାଇ ଅଛି ଭାତ ଗଲାନି। ଆଉ ଏ ଥୋଡ଼ି ପୁରା ପୋଡ଼ିଗଲା, ଛତିଆ ପଡ଼ିଗଲା ପାଟି, ଛତିଆ ପଡ଼ିଗଲା। ତଥାପି ଆମେ ହାରିଆ ଲୋକ ନାହିଁ। ଆଜ୍ଞା। ତଥାପି ହାରିଆ ଲୋକ ନାହିଁ। ତାକୁ ଛାଡ଼ିଲା ପରେ ଆମର ଯେମିତି ଯାହା ହେଲା, ତାପରେ ମୁଁ ପାସ୍ କରିଗଲି। ବଳେ ବଳେ କୌଶଳ କେମିତି କଣ ହେଇକି ପାସ୍ ହେଇଗଲି। ପାସ୍ ହେଲା ପରେ ତ ତାପରେ ଚାଲିଲା କଣ ଗୋଟେ ମୋର ବଢ଼ିଲା ସେ ପ୍ରତି ଆଗ୍ରହ, ଚାଲିଲା ଚାଲିଲା ଚାଲିଲା। ମୁଁ ପୁରା ଗଞ୍ଜେଇରେ ପୁରା ସେଇଟା ପାଠରେ କରିଥିଲି। କଣ ପାଠ କଣ ପଢ଼ିଥିଲି? ଏମଏସସି। କିନ୍ତୁ ଏଇଥରେ ଏମଏସସି ଠୁ ଧରିକି ଆଉ ତାପରେ ତାପରେ ଯାହା ଅଛି ଗଞ୍ଜେଇରେ କରିଦେଲି। ଗଞ୍ଜେଇରେ କରିଦେଲି। ହଁ। ଗଞ୍ଜେଇ ଟାଣିବାର କିଛି ପ୍ରକ୍ରିୟା ଅଛି? ପ୍ରକ୍ରିୟା ମାନେ କିଛି ଷ୍ଟାଇଲ, କିଛି ମଡୁଲେସନ, କିଛି? ଧର ମୁଁ ତୁମକୁ କିଛି ଭାବିବନି, ଏଇଟା ନ ଦେଖିଲେ ଆପଣ ବୁଝିପାରିବେନି, ଦର୍ଶକ ଜାଣିପାରିବେ। କ୍ୟାମେରା ସ୍କାର୍ଚ କରିଦେବ। କୁହନ୍ତୁ ଆଜ୍ଞା। ତ ଏଇଟା ହେଲା ଚିଲମ। ଆଜ୍ଞା। ଏଇଟା ଏଥିରେ ଲୋଡ ହେଲା, ଲୋଡ ହେଲା। ଗଞ୍ଜେଇର ଗୋଟେ ଇଏ ହେଲା, ତୁମେ ଫାଷ୍ଟ ଯୋଗ ଭିଡ଼ିଲ, ଭିଡ଼ିଲ, ଭିଡ଼ି ସାରିକି ଆଖି କାନ ବୁଝିକି ଇଏ କଲେ, ତଳୁଆ ମୁହଁ କରିକି ଭିଡ଼ି ଦେଇକି ଚାହିଁଦେଲା ବେଳକୁ ଆଖି ଜଳୁଥିବ, ଆଖି ଜଳୁଥିବ। ଇଆଡ଼େ ପାସ୍ ହେଇଗଲା, ପାସ୍ ହେଇଗଲା। ସେକେଣ୍ଡରେ ଯିଏ ବସିବ ସେ ଧରିବାକୁ ବାଧ୍ୟ। ଧର ଧର। ମୁଁ ଧରିଲେ ମୁଁ ଖାଏନି, ଖାଲି କହୁଛନ୍ତି ବୋଲି ଧରି ଦଉଛି। ଆଜ୍ଞା। ଧରିବ ସିଏ ଯେତେବେଳେ ଧରି, ସିଏ ଧରି ସାରିଲା ପରେ ମୋର ଧୂଆଁ, ଧୂଆଁ ଆଜ୍ଞା, ମୁଁ ମାରିବି ଧୂଆଁ। ଆଜ୍ଞା। ସୂର୍ଯ୍ୟ ଡୁବିଯିବେ, ଅନ୍ଧାର ସାଙ୍ଗେ ସାଙ୍ଗେ ହେଇଯିବ, ତୁମେ ଭାବିବ ବର୍ଷା ଆସିଲା କି କଣ ଗୋଟେ କଣ ଆସିଲା। କଳ କବିଜା ଖୋଲିଯିବ। ଆପଣ ଏମିତି ଧୂଆଁ ମାରନ୍ତି? ଆଜ୍ଞା ଆଜ୍ଞା। ବଡ ବଡ ଇଣ୍ଡଷ୍ଟ୍ରିଆଲରୁ ଯେମିତି ଧୂଆଁ ବାହାରେ, ତୁମକୁ ଲାଗିବ ଯେ ଗୋଟେ କଣ ଏଇଠି ଗୋଟେ ଚାଲିଛି, ଏଠି ଗୋଟେ କଣ ଚାଲିଛି। ହଁ, ପୁରା ସୂର୍ଯ୍ୟ ତ ଘୋଡେଇ ହେଇଯିବେ, ଆଉ ଟୋଟାଲ ଆଉ ଦିଶିବନି ମୁହଁକୁ ମୁହଁ। ତୁମେ ଛନ୍ଦି ହେଇକି ଏଇଠି ପଡିଯିବ ଆଜ୍ଞା, ଏ କ୍ୟାମେରା ଗୋଟେ ଆଡେ, ତୁମେ ଗୋଟେ ଆଡେ, ସବୁ ମିଡ଼ିଆ ହେଇଯିବ, ତାର ଫାର କିଛି ଦିଶିବନି। ପାଣ୍ଡୁଆ ବାବୁ ଆଜ୍ଞା ଶୋଇ ପଡୁଛନ୍ତି, ଉଠି ପାରୁନାହାନ୍ତି, ଜଷ୍ଟ ଟିକେକୁ ଟଳି ପଡୁଛନ୍ତି, ସେଥିପାଇଁ ଆପଣ ତାଙ୍କ ପିଲାଦିନ ସାଙ୍ଗ ହିସାବରେ? ସେ ତ ପିଲାବେଳୁ ନାଳ ଆଗ୍ରହ। ନାଳ ମାନେ? ନାଳ ମାନେ କୁଚା ନାଳ ଫାଳ ଯୋଉ ଯାଇଥିବ, ସେଇଠି ସେ ଯେମିତି ହେଲେ ପଡିବ। ପଡି ଦିନକୁ ଥରେ ହଉ ଦିଥର ହଉ, ଯଦି ନ ପଡିଲା ତାକୁ ଶାନ୍ତି ନାହିଁ କି ଆମ ଗାଁ ମେମ୍ବରକୁ ଆକୁ ଶାନ୍ତି ନାହିଁ। ତାକୁ ଯଦି ହଇରେ ଗାଣ୍ଡୁଆ ଆଜି କଣ ପଡିନି କି, ତାକୁ ଖରାପ ଲାଗିବ। ଆମେ ସବୁଦିନ ପଡୁଥିଲି, ଆଜି ପଡିନି। ଜାଣିକି ମଧ୍ୟ କୋଉଦିନ ଯଦି ମଦ ପାଇଁ ପଇସା ନଥିବ, ଜାଣିକି ଲୋକଙ୍କୁ ଦେଖେଇ ହେବାକୁ ଯାଇକି ମଦୁଆ ଭଳିଆ ଚାଲି ଚାଲି ଯାଇକି ପିଟି ହେଇକି ସେଠି ପଡିଯିବ। ସମ୍ମାନ ପାଇଁ, ସମ୍ମାନ ପାଇଁ। ନାଇଁ ଗାଣ୍ଡୁଆ ଆଜି ପଡିଲା ନା, ଗାଣ୍ଡୁଆ ଆଜି ପଡିଲା। ହଁ, ତାର ପଡିବା କୋଉଦିନ ସିଏ ଆଜି ଆଜି ମାନେ ସେ ମନକୁ ବୁଝେଇ ଦିଅନ୍ତି ନାଳରେ ପଡି। ହଁ, ନାଳରେ ପଡିକି ସେ ନିଜ ମନକୁ ବୁଝେଇ ଦିଅନ୍ତି। ସିଏ ତ ସବୁବେଳେ କହେ ମୁଁ ମଦରେ ବୋଲେ ମଦ ହଉଛି ମୋର ସବୁ କିଛି, ମୁଁ ମଦକୁ ଜିଣିଛି, ମୁଁ ସବୁ ନିଶାଠୁ ମଦ ହଉଛି ରାଜା ନିଶା। ସେଟା ଆଜ୍ଞା ମିଛ କଥା। ସମସ୍ତଙ୍କର ପରିଚୟ ଆଉ ସମସ୍ତଙ୍କର ଅଭିଜ୍ଞତାକୁ ଆମେ ଆଖି ଆଗରେ ରଖି ଆମେ ସେମାନଙ୍କ ମୁହଁରୁ ଜାଣିବା ଯେ ସେ ତ ପିଲାଦିନର ସାଙ୍ଗ, ତ ତିନି ଜଣଙ୍କ ଭିତରେ ଗାଁରେ କିଏ ପ୍ରସିଦ୍ଧ ଅଛି, କାହାର ନିଶା ବହୁତ ବଡ଼। ତ ନିଶାରେ ମଧ୍ୟ ଫାର୍ଷ୍ଟ ସେକେଣ୍ଡ ଥାର୍ଡ କିଛି ଥାଇପାରେ, ତ ସେମାନଙ୍କ ପାଖରୁ ଆମେ ବୁଝି ନେବା। ତାକୁ ଟିକେ ଜଗିଥା, ଉପରକୁ ଟେକିଦବ। ଏକ୍ସକ୍ୟୁଜ ମି, ଆପଣଙ୍କ ମାନଙ୍କ ଭିତରୁ କାହାର ନିଶା ବଡ଼? ଗାଣ୍ଡୁ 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 ସବୁବେଳେ ନିଶାରେ ସିଏ ଗାଣ୍ଡୁ ଗାଣ୍ଡୁ ମାଡ଼ଗୋଳ ଲଗେଇବ। ମୁଁ ନିଶା ଖାଏ ବୋଝେ ଗଞ୍ଜେଇ, ସିଏ ହଁ ପିଲା ଭଳିଆ ପିଉଛି କି, ସିଏ ମଧ୍ୟ ପିଏ। ଫଟି ଫଟି ଫଟି। ମୋର ଭାଙ୍ଗ ଖାଏ 250 ପତର ବାଟିକି ଖାଇବି। କିଏ ଏଡେ ବଡ ଗୋଳା? ନାଇଁ, ନାଇଁ, ମୁଁ କହିବା କଥା ଆପଣ ମାନଙ୍କ ଭିତରୁ ଏଡ଼େ ବଡ଼ ଗୁଳା। କାହାର ନିଶାଟା ବଡ? ମୋର ତ ସବୁବେଳେ ବଡ। ମୋ ଭଳିଆ କେହି ନାହିଁ, ବସିବି ରଜା ମାର୍ଗରେ। ନାଇଁ ନାଇଁ, ଆପଣ ତିନି ଜଣ ଯାକ ବଡ କହିଲେ କେମିତି ହବ? ସକାଳୁ ଟିଫିନ କରି ସେ ବେଲେ ଭାଙ୍ଗ, ତଥାପି ମୋ ରାଜା ଭଳିଆ ମୁଁ। ନୁହଁ। ନାଇଁ ନାଇଁ, ଆପଣ ତିନି ଜଣ ଯାକ ବଡ କହିଲେ କେମିତି ହବ? ବଡ ମୁଁ ବଡ ରାଜା ପରା। ମୁଁ ଡାଇରେକ୍ଟ ମୁଁ ଡାଇରେକ୍ଟ ମୁଁ ଡାଇରେକ୍ଟ ମୁଁ ଡାଇରେକ୍ଟ ସେଥିରେ ମୁଁ ଦାନ୍ତ ଅଛି ମୋର, ମୁଁ ଛୁଞ୍ଚୁଛି ମଧୁରେ। ତୁମେ କଣ? ଆପଣ ମାନଙ୍କ ଭିତରୁ ବଡ କିଏ? ମୁଁ ଆଜ୍ଞା ନିଶାରେ ସବୁଠୁ ବଡ। ନିଶାରେ ଗଞ୍ଜେଇ ବଡ ନା ମୁଁ ଭାଙ୍ଗ ବଡ? ବେଲାଟେ ଖାଏ। ଗାଣ୍ଡୁଆ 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 ଆପଣ ଗାଣ୍ଡୁଆ। କହନ୍ତି ଯେ ମଦ ହିଁ ବଡ। ମୁଁ ସବୁଠୁ, ମୋ ବେଲେ ଭାଙ୍ଗ ରାବିଡ଼ି ଦିନେ ଦି ବେଲା କରିବି, ସେତକ ସକାଳୁ ଜଳଖିଆ ମାନେ କରିବି। ଆମେ ଏଥିରୁ ମୁଁ ସ୍ପଷ୍ଟ ସବୁଠୁ ଭାବରେ ବଡ। ପ୍ରମାଣିତ ଏ ହେଇପାରିଲୁ। ଗାଣ୍ଡୁଆ ଖାଲି କହୁଛି ମାଟି ଆଜ୍ଞା ଦରାଣ୍ଡୁ। ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ଆମେ ଏଥିରୁ ପ୍ରମାଣିତ ହେଇପାରିଲୁ ଯେ ଭାଙ୍ଗ ନିଶାଟି ହଉଛି ସବୁଠୁ ବଡ, ତ ଗଞ୍ଜେଇ ଥାର୍ଡ ଆଉ ମଦ ଥାର୍ଡ। ଫାଷ୍ଟ କହିବା କଥା, ମୁଁ ପ୍ରମାଣ ସହିତ ଦେଖେଇଦେବି ମୁଁ ପଢିବୁ କେମିତି first। ଗାଣ୍ଡୁଆ, ପଢିବୁ। ପ୍ରମାଣ ସହିତ ଆଜ୍ଞା, ମୁଁ ପ୍ରମାଣ ସହିତ ଦେଖେଇଦେବି ମୁଁ କେମିତି first। ଗାଣ୍ଡୁଆ ପ୍ରମାଣ ସହିତ ତୁମେ ପଢିବୁ। ଦେଖାଉନ। ଆଜ୍ଞା ପ୍ଲିଜ, ମୋ ସାର୍ଟଟା କିଛି ପଢିବୁ ଗାଣ୍ଡୁଆ, ପଢିବୁ। ନାଇଁ, ମୁଁ କିଛି ତୁମେ ପିଇ ପିଇକି କଣ ଶିଖିଛ ମତେ କହୁନ? ମୁଁ ଟାଣି ଟାଣିକି କଣ ଶିଖିଛି ମୁଁ କହିବି। କଣ ଶିଖିଛି ମୁଁ? କହୁନ। ତମେ ଯୋଉ ଦିଟା କଣ ଶିଖିଛି? ତୁ ଖାଲି ଭୁଇଁରେ ଶୋଉଛୁ, ବୁଝିଲୁ? ଲାଇଭ ଲାଇଭ ଇଣ୍ଟରଭ୍ୟୁ ନେବାଟା ଆକ୍ଚୁଆଲି ଭୁଲ ହେଇଗଲା ବୋଧେ। କିଛି ନାହିଁ। ତୁ ଜାଣିନୁ, ଏ ଗାଣ୍ଡୁଆ ମଦ ପିଲେ କିଛି ଚିହ୍ନୁନି। ଛାଡ଼ିବିନି ମୁଁ। ଇଣ୍ଟରଭ୍ୟୁ ପର୍ସନାଲ ନେଇଥାନ୍ତି। ଆପଣ କଣ ନିଜକୁ ବଡ ବୋଲି ପ୍ରମାଣିତ କରୁଛନ୍ତି ନା କଣ? ବଡ ତମେ ଏଇନେ ଜାଣିବ ମୁଁ ବଡ କି ସାନ କି। ଧର ବେ, ଆବେ ଏଇଟାକୁ ଧର, ଆବେ ଏଇଟାକୁ ଧର। ଇଣ୍ଟରଭ୍ୟୁ ନଉଛ। ଏତକ ଆମେ ପ୍ରମାଣିତ ହେଲୁ ଯେ, ଏତକ ଆମେ ପ୍ରମାଣିତ ହେଲୁ ଯେ ଭାଙ୍ଗ ନିଶାଟା ହିଁ ବଡ। ଚିଲି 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 ଚିଲି। ଏଥର କୁହ କାହା ନିଶାରେ ଦମ ଅଛି? କହରେ ବାବା କହ। ତିନିଟା। ନଈର ତୁଠେ ଯିଏ ପାଦ ଦେଇଥିଲା, ମିଛର ହିସାବ ଖାତା ଯାଇଛି।